ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେହି ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ। ସମ୍ପର୍କର ମୃତ୍ୟୁ ନାହିଁ ମଣିଷର, ବ୍ୟବହାର ଓ ଅଭାବ ଏହାକୁ ମାରିଦିଏ, ମଣିଷକୁ ଛିନ୍ନଭିନ୍ନ କରିଦିଏ। ଏହା ହିଁ ସତ୍ୟ। ଯଦି କିଏ ଆପଣଙ୍କୁ ବିନା ଖୁସିରେ ଅଛି ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ, ହଇରାଣ ହେବେ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ମାଟିରେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ, ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ତାହେଲେ ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ବନ୍ଦେ ମାତରମ୍।